हमारा नाम किस ने रखा किसी? It's Kizzy. Z. मेरा नाम इमैनुअल राजकुमार जूनियर है। कुछ साल पहले मुझे ऑस्टियोसार्कोमा छू के निकल गया, बट I fighter. ବନ୍ଧୁଗଣ, ମୁଁ ବର୍ତ୍ତମାନ ଟ୍ରେଲର ଦିଲ୍ ବେଚାରା ବିଷୟରେ କିଛି କହିବାକୁ ଯାଉଛି। ପିଲାବେଳେ ଆମେ ଶୁଣିଥିଲେ, ଯିଏ ମରିଯାଏ ସେ ଆକାଶରେ ତାରା ହୋଇଯାଏ। ସେତେବେଳେ ଆମକୁ ବିଶ୍ୱାସ ହେଉନଥିଲା ଆଉ ଆମେ ତାକୁ ମଜାକ ଭାବୁଥିଲେ। ମାତ୍ର ତାହା ଆଜି ସତ ଲାଗୁଛି। କେହି ଜଣେ ନିଜ ଲୋକ 24 ଘଣ୍ଟା ଆମକୁ ଦୂର ଆକାଶରୁ ଦେଖୁଛି। ସୁଶାନ୍ତ ସିଂ ରାଜପୁତ, ଯାହା ନେମ୍ ଶୁଣିଲେ ଇମୋସନ୍ ଆସିଯାଏ ଆଖିରେ। ଫାଇନାଲି ସେ ଆମ ସହ ମିଶିବା ପାଇଁ ଆଉ ଥରେ ଆସୁଛନ୍ତି, କିନ୍ତୁ ତାଙ୍କୁ ଏଥର କେହି ଆମଠାରୁ ଅଲଗା କରିପାରିବେନି। ପ୍ରଥମେ ମୁଁ କହିବାକୁ ଚାହୁଁଛି, ଯାହା ମୁଣ୍ଡରେ ଗେରୁ ନାହିଁ, କ'ଣ କହୁଛି ନା ଫିଲ୍ମଟା କପି ହେଇଛି, କାନ ଖୋଲିକି ଶୁଣନ୍ତୁ। ଦିଲ୍ ବେଚାରା ଫେମସ୍ ହଲିଉଡ଼ ଫିଲ୍ମ ଦ ଫଲ୍ଟ ଇନ୍ ଆୱାର ଷ୍ଟାରର ଅଫିସିଆଲ୍ ଆଡାପ୍ଟେସନ୍ ଅଟେ। ତାକୁ ଫିଲ୍ମକୁ ଅରିଜିନାଲ୍ ମାଲିକ ଠାରୁ କିଣା ହେଇଛି, ନା କି ଚୋରି କରିକି ଯେମିତି ସେମିତି କରିଦିଆଯାଇଛି। ଏହି କାହାଣୀରେ ଦୁଇ ଜଣ ମଣିଷ ଜୀବନର ପ୍ରତି ମୁହୂର୍ତ୍ତରେ ଜୀବନ ସହ ଲଢ଼ୁଛନ୍ତି ଆଉ ଶେଷରେ ପ୍ରେମ ନାମକ ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ସେହି ଜୀବନ, ଯେଉଁ ଜୀବନ ଚାଲିଯିବା ପାଇଁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଦିନେ, ମାତ୍ର ବର୍ତ୍ତମାନ ତାହା ଏ ପୃଥିବୀକୁ ସ୍ୱର୍ଗ ଲାଗୁଛି। କିନ୍ତୁ ଯେତେବେଳେ ଭଲ ପାଇବା ଆସେ, ସେତେବେଳେ ଆଶା ଉଦ୍ଦୀପନା ଜାଗ୍ରତ ହୁଏ। ଯେତେବେଳେ କି ଜୀବନର ଗୋଟେ ପାର୍ଶ୍ୱରେ ଖୁସି ହେଉଥିବା ବେଳେ ଅନ୍ୟ ପଟରେ ଦୁଃଖ, କିଛି ପାଇବା କିମ୍ବା ହରାଇବା ଆଶାରେ ମୁଣ୍ଡ ସଦାବେଳେ ପାଗଳ ହୋଇଯାଏ। ସେଇଭଳି କାହାଣୀ, ଯେଉଁଥିରେ କି ଜୀବନ ଏବଂ ପ୍ରେମ ଭିତରେ କମ୍ପିଟିସନ୍ ଚାଲୁ ରହିଥାଏ। କାହାର ବିଜୟ ହେବ, କାହାର ପରାଜୟ ହେବ, ଯାହାର ରେଜଲ୍ଟ ସମୟ ଉପରେ ଡିପେଣ୍ଡ କରେ। ସବୁ ସ୍ୱପ୍ନ ପୂରଣ ହେବ ନା କାଚ ଭଳି ଭାଙ୍ଗି ପଡ଼ିବ, ତାହାର ଫଳ 24 ଜୁଲାଇରେ ହଟଷ୍ଟାରରେ ଫ୍ରି ଆଭେଲେବୁଲ୍ ହେବ ସମସ୍ତଙ୍କ ପାଇଁ। ଆପଣମାନେ ପଇସା ଚିନ୍ତା କରନ୍ତୁ ନାହିଁ, ଖାଲି ତୁମ ହୃଦୟକୁ ସମ୍ଭାଳିକି ରଖିଥାନ୍ତୁ, କାହିଁକିନା ସୁଶାନ୍ତ ସିଂ ଆସୁଛନ୍ତି ତୁମ ହୃଦୟ ଚୋରି କରିବା ପାଇଁ। ଟ୍ରେଲରରେ ତାଙ୍କ ମୁହଁରେ ଯେମିତି ତାରା ହସିଲା ଭଳି ହସ ଫୁଟି ଉଠିଛି। ଦିଲ୍ ବେଚାରାକୁ ଜୀବନ ସାରା ନ ଭୁଲିବା ପାଇଁ ଏଇଭଳି ଏକ ପ୍ରୟାସ କରାଯାଇଛି। ଟ୍ରେଲରରେ ସୁଶାନ୍ତ ଆଉ ସଞ୍ଜନାଙ୍କ ଯୋଡ଼ି ଯେମିତି ଲାଗୁଛି, ଦିଲ୍ ବେଚାରା ମାମୁଲି ଫିଲ୍ମ ହେଇନଥିବ। ଯେଉଁମାନେ କାହାକୁ ଭଲ ପାଉଛନ୍ତି, ମାତ୍ର ପରିସ୍ଥିତି ସହ ନ ଚଳିପାରି ଭଲ ପାଇବାକୁ ହୃଦୟର କୌଣସି ଏକ କୋଣରେ ଗଛି ରଖିଛନ୍ତି, ସେଇମାନେ ଏହି ଫିଲ୍ମଟି ନିଶ୍ଚୟ ଦେଖୁଥାନ୍ତୁ। ଅରିଜିନାଲ ଫିଲ୍ମ ଦ ଫଲ୍ଟ ଇନ୍ ଆୱାର ଷ୍ଟାରକୁ ଫେମସ୍ କରିବାରେ ତାର ମ୍ୟୁଜିକ୍ ସବୁଠାରୁ ମହଙ୍ଗା ଥିଲା। ଠିକ୍ ସେହିପରି ଦିଲ୍ ବେଚାରା ମୁଭିରେ ମଧ୍ୟ ଯାଦୁଗର ଏ ଆର୍ ରେହମାନ ମ୍ୟୁଜିକ୍ କରିଛନ୍ତି, ଯିଏକି ଇଶାରାରେ ଆପଣମାନଙ୍କର ହୃଦୟ ଉଡ଼ାଇ ନେବାର ତାକତ ରଖିଥାନ୍ତି, ଯାହାକୁ କି ଆପଣମାନେ ଟ୍ରେଲରରେ ଦେଖିସାରିଥିବେ। କିଛି ଦିନ ତଳେ ଏହି ହଟଷ୍ଟାର, ଯିଏକି ନ୍ୟୁ ମୁଭିକୁ ରିଲିଜ୍ କରିବା ପାଇଁ ଇଭେଣ୍ଟ ରଖିଥିଲା, ଏଥିରେ ଷ୍ଟାର କିଡ୍ ଆଉ ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ଡକାଯାଇଥିଲା। ମାତ୍ର ଦିଲ୍ ବେଚାରା, ଖୁଦା ହାଫିଜ ଭଳି ମୁଭି, ଯାହାର ଲିଙ୍କ ଆଉଟସାଇଡ୍ ସହ ଜଡ଼ିତ, ତାକୁ ଡକିବା ପାଇଁ କଷ୍ଟ ମଧ୍ୟ କରିନଥିଲେ। ମୋତେ ତ ଖରାପ ଲାଗୁଛି କିଛି ଲୋକଙ୍କୁ। କେହି ଲୋକ ମରିଗଲା ପରେ କୁମ୍ଭୀର କାନ୍ଦଣା ଭରି କାନ୍ଦନ୍ତି ଓ ଆଜି ମଧ୍ୟ ସେଇ ରାସ୍ତାକୁ ପେଲିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦେଖନ୍ତୁ ବନ୍ଧୁମାନେ, ମୁଁ ଯେତେବେଳେ କହିଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତିନି, ମୋର ଦୁଃଖ ନାହିଁ। କିନ୍ତୁ ଦିଲ୍ ବେଚାରା ଟ୍ରେଲରକୁ ବାରମ୍ବାର ଦେଖନ୍ତୁ, ଥରେ ନୁହେଁ, 100 ଥର ଦେଖନ୍ତୁ। ସୁଶାନ୍ତଙ୍କ ପାଇଁ ଏତିକି ତ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ଏହି ଲିଙ୍କକୁ ଚାରିଆଡ଼େ ସେୟାର କରିଦିଅ, ଯେପରିକି ୟୁଟ୍ୟୁବର ସବୁ ରେକର୍ଡ଼କୁ ଭାଙ୍ଗିଦେବ। ବାକି ମୁଁ କିଛି ଭୁଲ କହିଥିଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କୁହନ୍ତୁ। ରହିଲି ଦର୍ଶକ ବନ୍ଧୁ, hope you enjoy this video.